ତ ଦର୍ଶକ ବନ୍ଧୁ ଏବେ ଏବେ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଯାହାକୁ ଦେଖିଲେ ଆପଣମାନେ ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ ଆଜିର এই ଭିଡ଼ିଓରେ ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାରେ ସମସ୍ତେ ପାଇବେ 10,000 ଲେଖାଏଁ ଟଙ୍କା। ଏବଂ ଦେଖନ୍ତୁ ଏହି ସୁଭଦ୍ରା ପଇସା ଯୋଜନାରେ କେଉଁ କେଉଁମାନେ ପ୍ରଥମେ ପାଇବେ ପଇସା ଏବଂ ତାଙ୍କ ପାଖରେ କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର। ତ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ। ତ ଦର୍ଶକ ବନ୍ଧୁ ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ରାଜ୍ୟ ସରକାର ରାକ୍ଷୀ ପୂର୍ଣ୍ଣିମାରେ ଆସିବ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ହେଲେ ଏବେ ଯାଏଁ ଓଡ଼ିଶାର କୌଣସି ବ୍ୟକ୍ତି ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ପାଇପାରି ନାହାନ୍ତି। ତ ଦର୍ଶକ ବନ୍ଧୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଡିକ୍ଲାର କରିଥିଲେ ଯେ ପ୍ରଥମ ଇନଷ୍ଟଲମେଣ୍ଟ ଓଡ଼ିଶାବାସୀଙ୍କ ଆକାଉଣ୍ଟକୁ ଆସିବ 10,000 ଲେଖାଏଁ ପଇସା, କିନ୍ତୁ ହେଲେ ଏବେ ରାଜ୍ୟ ସରକାର ଡିକ୍ଲାର କରିଛନ୍ତି ଯେ ପ୍ରଥମ ଇନଷ୍ଟଲମେଣ୍ଟରେ ଓଡ଼ିଶାବାସୀ ପାଇବେ ମାତ୍ର 5,000 ଟଙ୍କା। ତ ଦର୍ଶକ ବନ୍ଧୁ ଆପଣଙ୍କ ମତରେ କ'ଣ ଆମର ରାଜ୍ୟ ସରକାର କେବେ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଆପଣ ଭାବୁଛନ୍ତି? ଗୋଟିଏ କମେଣ୍ଟ କରି ନିହାତି ଜଣାଇବେ।